ହ୍ୟାଲୋ ପିଲାମାନେ, ଆଜିକାର ଏ ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସରେ ଆମେ ଯେତିକି ପଢିଥିଲେ, ତାଠାରୁ ଆଜି ଟିକେ ଆଗକୁ ପଢିବା। ଗତ କ୍ଲାସରେ ଆମେ କେତେକ କୋଷ ଅଙ୍ଗିକା ବିଷୟରେ ପଢିଥିଲେ। ମାଇଟୋକଣ୍ଡ୍ରିଆ ପର୍ଯ୍ୟନ୍ତ ଆମେ ପଢିଥିଲେ। କୋଷ କେତେ ପ୍ରକାରର, ପ୍ରାକ୍ ନ୍ୟଷ୍ଟି, ଶୂନ୍ୟଷ୍ଟି, ଏଗୁଡ଼ା ବିଷୟରେ ଆଗରୁ ପଢିଥିଲେ। ତ ମାଇଟୋକଣ୍ଡ୍ରିଆ ପର୍ଯ୍ୟନ୍ତ ପଢିଥିଲେ। ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ ବୋଲି ପଢିଥିଲେ ଆଉ ଏଟିପି କୁ ଶକ୍ତି ମୁଦ୍ରା କୁହାଯାଏ। ତ ବର୍ତ୍ତମାନ ଆମେ ପଢିବା ଆଉ ଦିଟା କୋଷ ଅଙ୍ଗିକା ବିଷୟରେ। ସେଟା ହେଉଛି ରସଧାନୀ ଓ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ତ ଏଇଟା ଦେଖ, ଏଇଟା ହେଉଛି ଗୋଟେ ଉଦ୍ଭିଦ କୋଷର ଚିତ୍ର। ଇଏ ଭିତରେ ଏଇ ଯୋଉ ବଡ ଅଂଶଟା ଦେଖୁଛ, ଏଇଟା ହେଉଛି ରସଧାନୀ ବା ତାକୁ ଲେଖା ହେଇଛି ଇଂଲିଶରେ ଭ୍ୟାକ୍ୟୁଲ। ତ ରସଧାନୀ କ'ଣ ନା ସମସ୍ତ ପ୍ରାକ୍ ନ୍ୟଷ୍ଟିୟ କୋଷ ବା ସମସ୍ତ ଏକକୋଷୀ ଆଦି ଜୀବ ଏବଂ ସମସ୍ତ ଉଦ୍ଭିଦ କୋଷ, ସମସ୍ତ ଉଦ୍ଭିଦ କୋଷ ଏବଂ ଏକକୋଷୀ ପ୍ରାଣୀମାନଙ୍କ ଠାରେ ଏଇଟା ଦେଖାଯାଏ। ବହୁକୋଷୀ ବା ଉନ୍ନତ ପ୍ରାଣୀମାନଙ୍କ ଠାରେ ଏଇଟା ନଥାଏ ରସଧାନୀ। ଏଇଟା କେବଳ ଉଦ୍ଭିଦ କୋଷରେ। ଦେଖ, ଏଇଟା ବହୁତ ବଡ ଅଂଶ ଅଧିକାର କରୁଛି। ତାମାନେ ଏଇଟା ଉଦ୍ଭିଦ କୋଷର ପାଖାପାଖି 80% ସ୍ଥାନ ଇଏ ଅଧିକାର କରେ। ତ ଏକକୋଷୀ ପ୍ରାଣୀ କିଏ? ଯେମିତିକି ଏମିବା। ଏମିବାର ଦେହରେ ଦୁଇ ପ୍ରକାରର ଅଛି। କ'ଣ ସେଟା ଦେଖ, ପ୍ରାଣୀ କୋଷରେ ପ୍ରାୟ ନାହିଁ। ଦେଖ, ପ୍ରାଣୀ କୋଷରେ ଏଇଟା ହେଉଛି ଗୋଟେ ଶୂନ୍ୟଷ୍ଟିୟ ପ୍ରାଣୀ କୋଷ, ଏଥିରେ ରସଧାନୀ ନାହିଁ, କିନ୍ତୁ ଉଦ୍ଭିଦ କୋଷରେ ଥାଏ। ଏଇଟା ହେଉଛି ରସଧାନୀର ଚିତ୍ର। ରସଧାନୀ କ'ଣ? ଏଥିରେ ତରଳ ପଦାର୍ଥ ଓ ଦ୍ରବଣ ସବୁ ଭର୍ତ୍ତି ହେଇକି ରହିଥାଏ। ଏହାର ଗୋଟେ ନିର୍ଦ୍ଦିଷ୍ଟ ଆବରଣ ଅଛି, ଥଳି ବିଶିଷ୍ଟ ତାର ଆବରଣ ଅଛି, ବାହ୍ୟ ଆବରଣ। ଏଇଟା ହେଉଛି ରସଧାନୀ। ୟାକୁ ଏଇଠି ବଡ଼ କରିକି ଦେଖାଯାଉଛି। ରସଧାନୀ ପାଖାପାଖି ଉଦ୍ଭିଦ କୋଷର 80% ସ୍ଥାନ ଅଧିକାର କରିଥାଏ। ଆଉ ଏଇଟା କ'ଣ କରେ? ଆର କାର୍ଯ୍ୟ କ'ଣ ନା ଏକକୋଷୀ ପ୍ରାଣୀମାନଙ୍କ ପାଖରେ, ଏଇଟା ହେଉଛି ଏମିବାର ଚିତ୍ର। ଏଠି ଦେଖ, ଦୁଇ ପ୍ରକାର ତମେ ଦେଖିପାରୁଥିବ। ଏଠି ଲେଖା ହେଇଛି ଗୋଟେ କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ। କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ ମାନେ ହେଲା ସଂକୋଚ ରସଧାନୀ। ତ ୟାର କାମ ହେଲା କ'ଣ? ଇଏ ଜଳ ନିୟନ୍ତ୍ରଣ କରେ। ଏକକୋଷୀ ପ୍ରାଣୀମାନଙ୍କ ଠାରେ ରସଧାନୀର ଦିଟା କାର୍ଯ୍ୟ ଅଛି। ଗୋଟେ ହେଉଛି ସଂକୋଚ ରସଧାନୀ, ଆଉ ଗୋଟେ ଲେଖା ହେଇଛି ଦେଖ, ଫୁଡ ଭ୍ୟାକ୍ୟୁଲ, ମାନେ ହେଲା ଖାଦ୍ୟ ରସଧାନୀ। ତ ଖାଦ୍ୟ ରସଧାନୀର କାର୍ଯ୍ୟ ହେଲା ଏଇଟା ଖାଦ୍ୟ ପଚନ କରିବାରେ ସାହାଯ୍ୟ କରେ। ଯେତେବେଳେ ଏ ପ୍ରାଣୀ କୌଣସି ଖାଦ୍ୟ ଖାଏ, ସେତେବେଳେ ତା ଭିତରେ ଗୋଟେ ଥଳି ଭଳିଆ ତିଆରି ହେଇଯାଏ। ସେ ଭିତରେ ସେ ଖାଦ୍ୟଟା ରହେ। ସେ ଖାଦ୍ୟ ଧୀରେ ଧୀରେ ତା ମଧ୍ୟରେ ହଜମ ହୁଏ। ତାପରେ ସେ ରସଧାନୀଟା ନଷ୍ଟ ହୋଇଯାଏ। ତ ତାକୁ କହନ୍ତି ଫୁଡ ଭ୍ୟାକ୍ୟୁଲ। ଠିକ ସେଇଭଳିଆ ଏଇଟା ହେଲା କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ ବା ସଂକୋଚ ରସଧାନୀ। ୟାର କାମ ହେଲା କ'ଣ? ଇଏ ଜଳ ନିୟନ୍ତ୍ରଣ କରେ। ତ ଜଳ କେମିତି ନିୟନ୍ତ୍ରଣ କରିବ ନା ଯେତେ ମାତ୍ରାରେ ଅଧିକ ଜଳ ହେବ, ସବୁ ୟା ଭିତରେ ଭର୍ତ୍ତି ହେଇଯିବ। ଧୀରେ ଧୀରେ ୟାର ଆକାର ବଢି ବଢି ଯିବ। ଯେତେବେଳେ ବହୁତ ବଡ ହେଇଯିବ, ସେ କ'ଣ କରିବ? ଏଇ ଯୋଉ ବାହ୍ୟ ଆବରଣ, ଆକୁ କହନ୍ତି ମେମ୍ବ୍ରେନ୍ ବା କୋଷ ଝିଲ୍ଲି, ଏ କୋଷ ଝିଲ୍ଲି ପାଖକୁ ପଳେଇ ଆସିବ। ସାମୟିକ ଏକ ଛିଦ୍ର, ଟେମ୍ପୋରାରୀ ଗୋଟେ କହନ୍ତି, ପରମାନେଣ୍ଟ ନୁହଁ, ସେଟା ପୁରା ସବୁଦିନ ରହିବନି। ସାମୟିକ ଗୋଟେ ଛିଦ୍ର କରି ସେ ଜଳକୁ ସେ ବାହାର କରିଦେବ। ତ ଏଇଟା ହେଲା ୟାର ପ୍ରକ୍ରିୟା। ଏକକୋଷୀ ପ୍ରାଣୀ ହେଲା କି ଏମିବା। ଏମିବାର ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସଂକୋଚ ରସଧାନୀ, ଆଉ ଗୋଟେ ହେଉଛି ଖାଦ୍ୟ ରସଧାନୀ। ସଂକୋଚ ରସଧାନୀ ଜଳ ନିୟନ୍ତ୍ରଣ କରେ ଏବଂ ଖାଦ୍ୟ ରସଧାନୀ ଖାଦ୍ୟକୁ ପଚନ କରେ। ତାପରେ ପ୍ରାଣୀମାନଙ୍କ ପାଖରେ ତ ଏଇଟା ଗଲା। ଉଦ୍ଭିଦର କାମ କ'ଣ? ଉଦ୍ଭିଦରେ ଯେହେତୁ ଦେଖ, ତମେ ଦେଖିପାରୁଥିବ, ଉଦ୍ଭିଦ କୋଷରେ ଏଇଟା ପାଖାପାଖି ବହୁତ ବଡ଼ ଜାଗା ଅଧିକାର କରୁଛି। ତ ଏହା କ'ଣ କରେ? ଉଦ୍ଭିଦର ଦୃଢ଼ତା ଆଉ ସ୍ଥିତିକୁ ରକ୍ଷା କରେ। ଏଇଟା ହେଲା ରସଧାନୀର କାର୍ଯ୍ୟ ଉଦ୍ଭିଦ କୋଷରେ। ତାହେଲେ ରସଧାନୀ ବିଷୟରେ ବୁଝିଲ। ରସଧାନୀ ହେଉଛି କ'ଣ ନା ସମସ୍ତ ଏକକୋଷୀ ପ୍ରାଣୀ ଏବଂ ଉଦ୍ଭିଦ କୋଷରେ ଏଇଟା ଦେଖାଯାଏ। ଏହାର କାର୍ଯ୍ୟ ହେଲା ଏକକୋଷୀ ପ୍ରାଣୀମାନଙ୍କ ପାଖରେ ଏହା ଖାଦ୍ୟ ନିୟନ୍ତ୍ରଣ ବା ଖାଦ୍ୟ ହଜମ ପଚନ କରେ ଏବଂ ଜଳ ନିୟନ୍ତ୍ରଣ କରେ ସଂକୋଚ ରସଧାନୀ। ଏବଂ ଉଦ୍ଭିଦ କୋଷରେ ଏଇଟା କ'ଣ କରେ ନା ଉଦ୍ଭିଦ କୋଷରେ ଏହା କୋଷର ଦୃଢ଼ତା ଓ ସ୍ଥିତିକୁ ନିୟନ୍ତ୍ରଣ କରେ। ତ ଏଇଟା ହେଲା ଗୋଟେ ଅଙ୍ଗିକା। ନେକ୍ସଟ ଅଙ୍ଗିକା ଏବେ ଯିବା ଆମେ। ନେକ୍ସଟ ଅଙ୍ଗିକା ହେଉଛି ଆମର ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ସେ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କ'ଣ ନା ଏହି ଜାଲିକା ନ୍ୟଷ୍ଟି ଆବରଣ। ଏଇଟା ତମେ ଦେଖିପାରୁଥିବ, ଏଇଟା ନ୍ୟଷ୍ଟି। ନ୍ୟଷ୍ଟିର ଯୋଉ ଆବରଣ, ବାହ୍ୟ ଆବରଣ, ଏଇଟା ହେଉଛି ନିର୍ନ୍ୟଷ୍ଟି। ଲାଲ କଲରଟା ଯୋଉଟା ନିର୍ନ୍ୟଷ୍ଟି, ତା ଉପରେ ଯୋଉଟା ଅଛି ଏଇଟା ହେଲା ନ୍ୟଷ୍ଟି। ତ ନ୍ୟଷ୍ଟିର ଆବରଣ, ବାହ୍ୟ ଆବରଣ ଠାରୁ ଆରମ୍ଭ କରିକି କୋଷ ଭିତରେ ବିଭିନ୍ନ ଦିଗକୁ ଏପଟେ ସେପଟେ ଯାଇକି ଲାଷ୍ଟରେ ଇଏ ପହଞ୍ଚେ କୋଷ ଝିଲ୍ଲି ପାଖରେ। ତ ଆଉ ଗୋଟେ ଚିତ୍ରରେ ଏଇଟା ଦେଖିପାରିବେ। ଦେଖ ଭଲ କି, ଏଇଠି ଦେଖ, ଏଇଟା ହେଲା ନ୍ୟଷ୍ଟି, ଏଇଟା ହେଲା ବାହ୍ୟ ଆବରଣ ତାର। ଏ ବାହ୍ୟ ଆବରଣରୁ ଏଠି ଦେଖ, ଏଇ କୋଷର ବିଭିନ୍ନ ଆଡେ ଗତି କରି ଏପଟେ ସେପଟେ ହେଇ ହେଇ ଲାଷ୍ଟରେ ଯାଇକି ପହଞ୍ଚେ କୋଷ ଝିଲ୍ଲି ପାଖରେ। ତ ୟାକୁ କହନ୍ତି ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ବା ଓଡ଼ିଆରେ ହେଲା ଅନ୍ତର୍ଜୀବକୀୟ ଜାଲିକା। ଯେହେତୁ ଗୋଟେ ଜାଲିକା ସଦୃଶ୍ୟ ହେଇଛି, ଜାଲି ଭଳିଆ, ତେଣୁକରି ୟାକୁ କୁହାଯାଏ ଅନ୍ତର୍ଜୀବକୀୟ ଜାଲିକା। ତ ୟାର କାମ କ'ଣ ନା ଇଏ କ'ଣ କରେ? ଏଇଟା ହେଉଛି ଦୁଇ ପ୍ରକାରର। ତୁମେ ଏଇ ଚିତ୍ରରେ ଦେଖିପାରୁଥିବ ଦୁଇ ପ୍ରକାର। ଦୁଇ ପ୍ରକାର କ'ଣ? ଗୋଟେ ହେଉଛି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଆଉ ଗୋଟେ ହେଉଛି ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଅମସୃଣ କ'ଣ, ମସୃଣ କ'ଣ? ଏଇଠି ତମେ ଦେଖିପାରୁଥିବ, ଯୋଉ ଛୋଟ ଛୋଟ ଡଟ୍ ଭଳିଆ ଦେଖାଯାଉଛି, ଏଠି ଲେଖା ହେଇଛି ରାଇବୋସୋମ। ତ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଏଇ ରାଇବୋସୋମର ବାହ୍ୟ ପାର୍ଶ୍ୱରେ ଏଇ ରାଇବୋସୋମ ଦାନା ଗୁଡ଼ିକ ଥିବ, ସିଏ ହେଉଛି ଖଦଖଦଡ଼ିଆ ହେଇଯିବ। ତ ସିଏ ହେଇଯାଏ ଅମସୃଣ ବା ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଯାହାର ବାହ୍ୟ ଆବରଣରେ ଏ ରାଇବୋସୋମ ଦାନା ଗୁଡ଼ିକ ନଥିବ, ସିଏ ହେଇଯାଏ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ରାଇବୋସୋମ୍ ନଥାଏ, ତାକୁ କହନ୍ତି ମସୃଣ ବା ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ତ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କୋଷରେ ଦୁଇ ପ୍ରକାରର, ଗୋଟେ ହେଉଛି ରଫ୍ ବା ଅମସୃଣ ଆଉ ଗୋଟେ ହେଉଛି ସ୍ମୁଥ ବା ମସୃଣ। ତ ରଫ୍ ର କାମ କ'ଣ? ଯେହେତୁ ଏଠି ରାଇବୋସୋମର ଦାନା ଗୁଡ଼ିକ ଅଛନ୍ତି, ୟାର କାର୍ଯ୍ୟ ହେଲା ଇଏ ପୁଷ୍ଟିସାର ସଂଶ୍ଳେଷଣ କରେ। ଆଉ ଅମସୃଣ, ସରି, ଏଟା ଅମସୃଣ। ମସୃଣ ହେଲା କ'ଣ ନା ଯେ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ୟାର ରାଇବୋସୋମର ଦାନା ନାହିଁ, ତ ଇଏ ପୁଷ୍ଟିସାର ସଂଶ୍ଳେଷଣ କରେ ନାହିଁ। ୟାର କାମ ହେଲା ସ୍ନେହସାର ସଂଶ୍ଳେଷଣ କରିବା। ତ ଏମାନେ ଯଦିଓ ଅଲଗା ଅଲଗା କାମ କରନ୍ତି, ତଥାପି ଏମାନେ ସବୁବେଳେ ପାଖରେ ପାଖରେ ରହନ୍ତି। କେମିତି ରୁହନ୍ତି? ଏଠି ଦେଖ, ଦେଖ, ଏଇଟା ଏଠି ତମେ କ୍ଲିୟର ଦେଖିପାରୁଥିବ। ବ୍ଲୁ କଲର ଯୋଉଟା ଅଛି, ସେଥିରେ ଦେଖ, ଏଇ ଅରେଞ୍ଜ କଲର ଡଟ୍ ସବୁ ଅଛି। ଏଟା ହେଲା ରାଇବୋସୋମ୍, ଏଟା ହେଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସର ବାହ୍ୟ ଆବରଣରୁ ଆରମ୍ଭ କରି ଏମିତି ବୁଲି ବୁଲି କୋଷ ସାରା ବିଛେଇ ହେଇ ଲାଷ୍ଟରେ ଯାଇକି କୋଷ ଝିଲ୍ଲି ପାଖରେ ପହଞ୍ଚେ। ଯୋଉଠି ରାଇବୋସୋମର ଦାନା ଥିବ, ସିଏ ହେଉଛି ଅମସୃଣ, ସିଏ କରେ ପୁଷ୍ଟିସାର ସଂଶ୍ଳେଷଣ। ଆଉ ଯୋଉଠି ରାଇବୋସୋମର ଦାନା ନାହିଁ, ସିଏ ହେଉଛି ମସୃଣ ଆଉ ସିଏ ସଂଶ୍ଳେଷଣ କରେ ସ୍ନେହସାର। ତ ଏଇଭଳିଆ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ହେଉଛି ଆମର ଦୁଇ ପ୍ରକାରର, ଅମସୃଣ ଏବଂ ମସୃଣ। ହେଲା? ତ ଅମସୃଣର କାର୍ଯ୍ୟ ହେଲା ପୁଷ୍ଟିସାର ସଂଶ୍ଳେଷଣ କରିବା ଏବଂ ମସୃଣର କାର୍ଯ୍ୟ ହେଲା ସ୍ନେହସାର ସଂଶ୍ଳେଷଣ କରିବା। ତ କୋଷ ଜୀବକ ଗୁଡାକ ବିଷୟରେ ଜାଣିଲ। ଏବେ ପୁଣି ଥରେ ଟିକେ ଦେଖିଦେବା। କୋଷର ହେଉଛି ନ୍ୟୁକ୍ଲିୟସରୁ ଆରମ୍ଭ କରିକି ବିଛେଇ ହେଇକି, ଜାଲ ଭଳିଆ ବିଛେଇ ହେଇକି ଯୋଉଟା ଲାଷ୍ଟ ପର୍ଯ୍ୟନ୍ତ ଯାଇଥାଏ, କୋଷ ଝିଲ୍ଲି ପର୍ଯ୍ୟନ୍ତ, ସିଏ ହେଉଛି ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଯୋଉଠି ରାଇବୋସୋମର ଦାନା ଥିବ, ସିଏ ହେଉଛି ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଯୋଉଠି ରାଇବୋସୋମର ଦାନା ନଥିବ, ସେଟା ହେଉଛି ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ତାହେଲେ ଦୁଇ ପ୍ରକାର ହେଲା ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଅମସୃଣର କାର୍ଯ୍ୟ ହେଉଛି ପୁଷ୍ଟିସାର ସଂଶ୍ଳେଷଣ ଏବଂ ମସୃଣର କାର୍ଯ୍ୟ ହେଉଛି ସ୍ନେହସାର ସଂଶ୍ଳେଷଣ। ଠିକ ସେଭଳିଆ ରସଧାନୀ କ'ଣ? ରସଧାନୀ ହେଉଛି ସମସ୍ତ ଉଦ୍ଭିଦ କୋଷ ଏବଂ କେତେକ ଏକକୋଷୀ ପ୍ରାଣୀମାନଙ୍କଠି ଦେଖାଯାଏ। ଏକକୋଷୀ ପ୍ରାଣୀମାନଙ୍କ ଠାରେ ଦୁଇ ପ୍ରକାରର ଅଛି। ଗୋଟେ ହେଉଛି ସଂକୋଚ ରସଧାନୀ ଆଉ ଗୋଟେ ହେଲା ଖାଦ୍ୟ ରସଧାନୀ। ଇଏ ଜଳ ନିୟନ୍ତ୍ରଣ କରେ, ଇଏ ଖାଦ୍ୟ ହଜମ କରେ ବା ପଚନ କରିବାରେ ସାହାଯ୍ୟ କରେ। ତାପରେ ଉଦ୍ଭିଦମାନଙ୍କ ପାଖରେ ହେଲା ଏହାର ଆକାର ବହୁତ ବଡ଼, ପାଖାପାଖି 80% ଇଏ ଅଧିକାର କରେ ଉଦ୍ଭିଦ କୋଷର। ଏହାର କାର୍ଯ୍ୟ କ'ଣ? କୋଷକୁ ସ୍ଫୀତି ଓ ଦୃଢ଼ତା ରକ୍ଷା କରିବା ହେଲା ଉଦ୍ଭିଦ କୋଷରେ। ପ୍ରାଣୀ କୋଷରେ ତ ଦୁଇ ପ୍ରକାର କାମ କଲା। ଆଉ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କ'ଣ ନା ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ହେଉଛି ଦୁଇ ପ୍ରକାରର, ଅମସୃଣ ଏବଂ ମସୃଣ। ଜଣେ ଅମସୃଣ ଯିଏ, ସିଏ ପୁଷ୍ଟିସାର ସଂଶ୍ଳେଷଣ କରେ ଏବଂ ମସୃଣ ଯିଏ, ସେ ସ୍ନେହସାର ସଂଶ୍ଳେଷଣ କରେ। ୟା ଛଡ଼ା ଇଏ କ'ଣ କରେ? କୋଷ ଝିଲ୍ଲିର ଗଠନରେ ବି ସାହାଯ୍ୟ କରେ। ତ ତାକୁ କୁହନ୍ତି ଝିଲ୍ଲି ନିର୍ମାଣ ପ୍ରକ୍ରିୟା, ଝିଲ୍ଲି ନିର୍ମାଣ ପ୍ରକ୍ରିୟା ବା ମେମ୍ବ୍ରେନ୍ ବାୟୋଜେନେସିସ୍। ଆଉ ଗୋଟେ କାର୍ଯ୍ୟ ହେଲା ଆର ତା ମଧ୍ୟରେ ଯେଉଁ ଔଷଧ ଏବଂ ଦୂଷିତ ପଦାର୍ଥ ମାନଙ୍କର ବିପାକ ବା ନଷ୍ଟ ହେବାଟା ବି ଏଇ ମଧ୍ୟରେ ହେଇଥାଏ। ଏଇଟା ହେଲା ଆର ମୁଖ୍ୟ କାର୍ଯ୍ୟ। ତାହେଲେ ଆଜି ଆମେ କ'ଣ ପଢ଼ିଲେ? ରସଧାନୀ ଏବଂ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ବିଷୟରେ ପଢ଼ିଲେ। ଆଶା କରୁଛି ତୁମେମାନେ ବୁଝିପାରିଥିବ ଭଲ ଭାବରେ। ଠିକ ଅଛି, ହଉ, ଧନ୍ୟବାଦ। ନେକ୍ସଟ କ୍ଲାସରେ ଆଗକୁ ପଢ଼ିବା।